ଦେଖନ୍ତୁ ସାଙ୍ଗମାନେ, ସାନ କ'ଣ କରୁଛୁ? କ'ଣ କରୁଛୁ? ହାଇ କେବେ ହାଇ ନା କ'ଣ କରୁଛୁ କହିଦେଲୁ? ଇଏ ତାର ଖେଳୁଛି। ହାଇ ମୁଁ ଖେଳୁଛି। ତୁ ଖେଳୁଛୁ? ଖେଳୁଛି। ଏଇଟା କୋଉ ଖେଳ? କୋଉ ଖେଳ? ଏଇଟା କୋଉ ଖେଳ କହିଦେଲୁ? କହୁଛି କହୁଛି ଚାଲିଲା ଗେଟ୍ ପାଖ ଗେଟ୍ ବାଡ଼େଇବ ଆଉ ଗେଟ୍ ବାଡ଼େଇବ ଯାଇକି ସାଙ୍ଗମାନଙ୍କୁ ଡାକିବୁ ସାଙ୍ଗମାନଙ୍କୁ। ସାନ ଆ ଏରିକା ମଶା କାମୁଡୁଛି। ଆଇ ମୁଣ୍ଡରେ ମଶା କାମୁଡୁଛି। ସେ ଜାଣିପାରିବୁ ମୁଣ୍ଡରେ ମଶା କାମୁଡୁଛି। ମଶା ଗୁଡ଼ାଏ ଖାଇଦବ। ମଶା ହଲୁନି। ଗୋଟେ କେଜି ମଶା ଖାଇଦବ ବ୍ଲଡ଼ ହଲୁନି। ଅଣ୍ଡା ମଣ୍ଡା କରିଦେଇଛି ବୋଲି ମଶା ମୁଣ୍ଡରୁ ମୁଣ୍ଡରୁ ବ୍ଲଡ଼ ମଶା